ରାଜ୍ୟରେ ଧିମେଇଛି ପୋଲିସ ଆଧୁନିକରଣ ପ୍ରକ୍ରିୟା। 20 ବର୍ଷ ପରେ ବି ଖର୍ଚ୍ଚ ହୋଇପାରିନି 90 କୋଟି। ଷ୍ଟାଣ୍ଡିଂ କମିଟି ରିପୋର୍ଟରୁ ଆସିଲା ସାଂଘାତିକ ତଥ୍ୟ। ଓଡ଼ିଶା ପୋଲିସ ଫୋର୍ସକୁ ଆଧୁନିକରଣ ପାଇଁ ପର୍ଯ୍ୟାୟକ୍ରମେ ସରକାରଙ୍କ ପାଖକୁ ଆସିଥିଲା 1,20,67,00,000 ଟଙ୍କା। 2000-2020 ମଧ୍ୟରେ ଏହି ଅନୁଦାନକୁ ସାରିବାର ଥିଲା, କିନ୍ତୁ 20 ବର୍ଷ ପରେ ମଧ୍ୟ 90 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ନହୋଇ ପଡ଼ି ରହିଛି। ବିଧାନସଭାରେ ଉପସ୍ଥାପିତ ହୋଇଥିବା ଷ୍ଟାଣ୍ଡିଂ କମିଟି ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ସମ୍ପ୍ରତି ବଢ଼ୁଥିବା ଅପରାଧକୁ ଆଖିଆଗରେ ରଖି ବୁଲେଟ୍ ପ୍ରୁଫ୍ ଗାଡ଼ି, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ସାଇବର ଅପରାଧ ପାଇଁ ଆଧୁନିକ ଯନ୍ତ୍ରପାତି କିଣିବା ପାଇଁ ଏହି ଟଙ୍କା ଖର୍ଚ୍ଚ ହୋଇଛି। ଏହାଛଡ଼ା କଣ୍ଟ୍ରୋଲ ରୁମ୍, ନାଇଟ୍ ଭିଜନ ଡିଭାଇସ୍ ଓ CCTV କିଣିବା ପାଇଁ ମଧ୍ୟ କିଛି ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ ଏବେ ବି ପୋଲିସ ବିଭାଗରେ ସବୁ ଥାନାରେ ଲାଗିପାରିନି CCTV। ଏଭଳି କ୍ଷେତ୍ରରେ ପୋଲିସ ସମ୍ପୂର୍ଣ୍ଣ ଆଧୁନିକୀକରଣ ହୋଇପାରିନଥିବା ବେଳେ 90 କୋଟି ଟଙ୍କା ଖର୍ଚ୍ଚ ନହୋଇପାରିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ପୋଲିସ ଅଧିକାରୀ। ପୋଲିସର ମଡର୍ଣ୍ଣାଇଜେସନ ସବୁବେଳେ ଆବଶ୍ୟକତା ଅଛି, ସବୁବେଳେ ସବୁ ଯୁଗରେ ଆବଶ୍ୟକତା ଅଛି। କାହିଁକି ଯାହା ଯେଉଁ ହିସାବରେ ଆମର ବିଜ୍ଞାନ ବା ଯେଉଁ ପ୍ରକାର ଟେକ୍ନିକାଲ ଇମ୍ପ୍ରୁଭମେଣ୍ଟ ହେଉଛି ବା ଟେକ୍ନିକାଲ ଆଧୁନିକରଣ ହେଉଛି, ସେହି ହିସାବରେ ପୋଲିସ ମଧ୍ୟ ସବୁବେଳେ ନିଜକୁ ଅପ୍ ଟୁ ଡେଟ୍ ରଖିବା କଥା। ସେ ବନ୍ଧୁକ ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ ହେଉ, ସାଇବର କ୍ଷେତ୍ରରେ ହେଉ, କିମ୍ବା ଟ୍ରାନ୍ସପୋର୍ଟ କ୍ଷେତ୍ରରେ ହେଉ, ପୋଲିସର ମଧ୍ୟ ଏସବୁ ଏଇ 3-4 ଜାଗାରେ ପୋଲିସର ମଧ୍ୟ ଆଧୁନିକରଣ କରିବାର ଆବଶ୍ୟକତା ରହିଛି। ତେଣୁ କ'ଣ ପାଇଁ ଟଙ୍କା ବାକି ରହିଛି ସେଇଟା ମୁଁ କହିପାରିବିନି, କିନ୍ତୁ ଏ ଟଙ୍କାକୁ ଜଲ୍ଦି ଖର୍ଚ୍ଚ କରିବା ଉଚିତ। ମିଳିଥିବା ସୂଚନା ଅନୁସାରେ ଯୋଜନାରେ ଆସିଥିବା ମୋଟ ଅର୍ଥରୁ 929,64,00,000 ଟଙ୍କା ଖର୍ଚ୍ଚ ହୋଇଛି। ସେପଟେ 2020-2021 ପାଇଁ 26 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ କେନ୍ଦ୍ର ସରକାର 15,60,00,000 ଓ ରାଜ୍ୟ ସରକାର 10,40,00,000 ଖର୍ଚ୍ଚ କରିବେ। ଏହି ଅର୍ଥରାଶି ସ୍ୱାଟ ପୋଲିସିଂ, ଟେକ୍ନୋଲୋଜି ଅପଗ୍ରେଡେସନ, ଗୁଇନ୍ଦା ଉପକରଣ, ଟ୍ରାଫିକ୍ ଉପକରଣ ଓ ଫୋରେନ୍ସିକ୍ ଉପକରଣ ପାଇଁ ଖର୍ଚ୍ଚ ହେବ। ତେବେ 20 ବର୍ଷ ତଳୁ ଆସିଥିବା ପାଣ୍ଠି ଖର୍ଚ୍ଚ ନହୋଇ ପଡ଼ି ରହିଥିବା ବେଳେ ଚଳିତ ବର୍ଷ ଏହି ଟଙ୍କାକୁ କେତେଦୂର ଖର୍ଚ୍ଚ କରି ପୋଲିସ ଆଧୁନିକରଣ କରାଯାଉଛି ତାକୁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହ ରୋଶନ ନଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।